ଟିକିରିଠାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତରେ ଅହିଂସା ରଥକୁ ସ୍ୱାଗତ ଜଣାଇଥିଲେ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ। ସ୍ୱାଧୀନତାର 75 ବର୍ଷ ପାଳନ କରୁଥିବା ଅବସରରେ ସ୍ୱାଧୀନତା ସଂଗ୍ରାମୀ ଓ ସଂଗ୍ରାମୀଙ୍କର ବାଟ କଥା, ଗାନ୍ଧିଜୀଙ୍କ ଅହିଂସା ନୀତି ବିଷୟରେ ଛାତ୍ରଛାତ୍ରୀ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖରୁ ଅକ୍ଟୋବର 2 ତାରିଖ ଯାଏଁ ଅହିଂସା ରଥ ସାରା ଓଡ଼ିଶା ପରିକ୍ରମା ଚାଲିଥିବା ବେଳେ ଏହି ସମୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆୟୋଜିତ କରିଥିଲେ। ଆଜି କାଶୀପୁର ବ୍ଲକ ଟିକିରି ସ୍ଥିତ ଗୋକୁଳମୁଣ୍ଡ ଠାରୁ ଟିକିରି ହାଇସ୍କୁଲରେ ଛାତ୍ରଛାତ୍ରୀ ଓ ଏସ୍ଏଚ୍ଜି ମହିଳା ଯୋଗ ଦେଇଥିଲେ। ଏହି ରଥକୁ ଗୋକୁଳ ମୁଣ୍ଡରୁ ବାହାରି ଟିକିରି ହାଇସ୍କୁଲକୁ ପହଞ୍ଚିଥିବା ବେଳେ ଏହି ସମୟରେ 100 ମିଟର ଲମ୍ବ ତିରଙ୍ଗା ଧରି ଶୋଭାଯାତ୍ରା ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଅବସରରେ କାଶୀପୁର ବିଡିଓ ମନୀଷା ଦାସ, ତହସିଲଦାର ଶରତ ଶବର, ଜିଲ୍ଲା ପରିଷଦ ସରସ୍ୱତୀ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ନାୟକ ସରପଞ୍ଚ ସୀତା ନାୟକ, ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ମଜହର ବେଗ ସହ ଉତ୍କଳ ଆଲୁମିନା ସିଏସ୍ଆର୍ ହେଡ୍ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ସହ ଟିକିରି ହାଇସ୍କୁଲଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।